ନିଆଳି ଦୀପାଞ୍ଚଳରେ ଥିବା କସରଦାଠାରେ ଦୋପଟି ମେଳନ ପ୍ରତିବର୍ଷ ପରି ଚଳିତ ବର୍ଷ ଅନୁଷ୍ଠିତ ହୋଇଯାଇଛି। ଏହି ମେଳନ ଉତ୍ସବ ଗତ ସୋମବାର ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିବା ବେଳେ ମୁଖ୍ୟତଃ ଏହି ମେଳନ ପଡ଼ିଆରେ ଦୋଳମାନଙ୍କୁ ପୂଜା କରାଯାଇଥାଏ। ପ୍ରଥମେ ଆତସବାଜି ଏବଂ ବାଣ ଫୁଟାଇ କସରଦାର ଥାନାପତି ଦୋଳ ବିମାନ ମେଳନ ପଡ଼ିଆକୁ ପ୍ରବେଶ କଲାପରେ ଆଖପାଖ ଗାଁ ଦୋଳ ବିମାନ ଶୋଭାଯାତ୍ରାରେ ଆସି ଏହି ମେଳନ ପଡ଼ିଆରେ ପହଞ୍ଚିଥାନ୍ତି ଏବଂ ରୀତିନୀତି ଅନୁସାରେ ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଇ କଦଳୀ ଭୋଗ କରାଯିବା ପରେ ପରମ୍ପରା ଅନୁସାରେ ହରିହର ଭେଟ କରାଯାଇଥାଏ। ଏହି ମେଳନ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିବା ବେଳେ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ବ୍ୟବସାୟୀମାନେ ବିଭିନ୍ନ ଖାଦ୍ୟ ସାଙ୍ଗକୁ ବିଭିନ୍ନ ଘରକରଣା ପସରା ମେଳାଇଥାନ୍ତି। ନିଆଳି ଅଞ୍ଚଳର ଏହି ଦୋପଟି ମେଳନ ଏକ ଭାଇଚାରାର ସମ୍ପର୍କ ସୃଷ୍ଟି କରୁଥିବା ବେଳେ ହିନ୍ଦୁମାନଙ୍କର ଏହି ପରମ୍ପରା ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ଏମ୍ କେ ନ୍ୟୁଜ୍।